ପ୍ରଶାସନ ଭାଇ ଆପଣ କରନ୍ତୁ ଏମଏଲଏ ହେଲେ ବି ଏଇଟା ଆପଣ ଇଏ ଭିତରେ ଆପଣ ବୁଝନ୍ତୁ ଆପଣ କୁହନ୍ତୁ ଆପଣ ସାର୍ ମାନେ ଅଛନ୍ତି ଦେଖନ୍ତୁ ଆମର ବିଧାୟକ ସାର୍ ଆସିଛନ୍ତି ଦେଖନ୍ତୁ କେମିତି ବୁଥ ଭିତରେ ବସିଛନ୍ତି ଦେଖନ୍ତୁ ଲାଇଭ ଦେଖନ୍ତୁ ସାର୍ ମାନେ ଅଛନ୍ତି ଆଉ ଆମର ବିଧାୟକ ବାବୁ କେମିତି ବସିଛନ୍ତି ଆମର ବୁଥ ଭିତରକୁ ଆପଣ ମାନେ ଦେଖନ୍ତୁ ସମସ୍ତେ କରନ୍ତୁ ବାଉଣ୍ଡରୀ ଭିତରେ ହେଇଗଲାଣି ସେଥିପାଇଁ ବାଉଣ୍ଡରୀ ଭିତରେ ଆପଣ ଆମ ପଞ୍ଚାୟତ ନୁହେଁ ନାଇଁ ଆପଣ ଆପଣ ଚାଲନ୍ତୁ ବାହାରକୁ ଚାଲନ୍ତୁ ଆମେ ଆରାମରେ କଥା ବାହାରକୁ ଆପଣ ନା ଦେଖିପାରିବେନି କେବେ ବୁଥ ଭିତରକୁ ଆସିପାରିବେନି ଦେଖନ୍ତୁ ଆମର ଫୋର୍ସ ଅଛନ୍ତି ଏଇଟା ଭିତରେ ଆଜ୍ଞା ଏଣ୍ଟ୍ରି ଟାଇମ୍ ହେଇଗଲାଣି ସାର୍ ସାର୍ ଆପଣ ଟାଇମ୍ ହେଇଗଲାଣି ଦେଖନ୍ତୁ ଭାଇମାନେ ଦେଖନ୍ତୁ ଆମର ଚୌଦ୍ୱାର କଟକ ଚୌଦ୍ୱାର ବିଧାୟକ କେମିତି ଆମର ବାଉଣ୍ଡରୀ ଭିତରେ କେମିତି 13 ନମ୍ବର 14 ନମ୍ବର 15 ୱାର୍ଡ ଭିତରେ ପଶୁଛନ୍ତି ଦେଖନ୍ତୁ ଆପଣମାନେ ଭାଇମାନେ ଦେଖନ୍ତୁ ଆମର ପ୍ରଶାସନ ଭାଇ ବି ଅଛନ୍ତି କଣ ହେଲ୍ପ କରୁଛନ୍ତି ଆମେ ଦେଖୁଛୁ ଦେଖନ୍ତୁ ଭାଇ ଅଲଗା ପଞ୍ଚାୟତର ଆମ ପଞ୍ଚାୟତର ଲୋକ ନୁହନ୍ତି ବି ଆସୁଛନ୍ତି ଏଠିକି ଦେଖନ୍ତୁ ଭାଇମାନେ ଦେଖନ୍ତୁ ଆପଣ ଦେଖନ୍ତୁ ଭଲ ଭଲ ଲୋକ ଚିହ୍ନନ୍ତୁ ଆଜ୍ଞା ଲୋକ ଚିହ୍ନନ୍ତୁ ଆଜ୍ଞା ଦେଖନ୍ତୁ ଇଏ କୋଉ ପଞ୍ଚାୟତର ଆମର ଆପଣ ବାହା ଖସାରନ୍ତୁ ଆମେ କିଛି ବନ୍ଦ କରିଦେବୁ ଆପଣ ବାହା କରନ୍ତୁ ଆଜି ପର୍ଯ୍ୟନ୍ତ ବି ବିଧାୟକ ଭଳି କାମ କରେନି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦାୟିତ୍ୱ ଦିଆଯାଇଛି ବିଧାୟକ କେବଳ ପ୍ରଭାତ ବିଶ୍ୱଙ୍କୁ ଭାବେ ଆଜ୍ଞା କର୍ମ ସେଇଟା ତ ସାର୍